ନମସ୍କାର ଦର୍ଶକ ବନ୍ଧୁ ଆମେ ଉତ୍ତରଦାୟୀ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦର୍ଶକ ବନ୍ଧୁ ପ୍ରତି ସପ୍ତାହରେ ପ୍ରତି ଶନିବାରରେ ଏହି ସମୟରେ ମୁଁ ଆପଣମାନଙ୍କ ସାମ୍ନାରେ ଆପଣମାନଙ୍କ ସହିତ ସିଧା ସିଧା କଥା ହେବା ପାଇଁ ଆଉ ଆଲୋଚନା କରିବା ପାଇଁ ଠିଆ ହେଉଛି ଏ କାର୍ଯ୍ୟକ୍ରମର ଆରମ୍ଭରୁ ଆମର ପ୍ରସ୍ତୁତି ଥିଲା ଗଣମାଧ୍ୟମ ଏକାପାଖିଆ ଚାଲିପାରିବ ନାହିଁ ଏବେ ତ ସାମାଜିକ ଗଣମାଧ୍ୟମର ଯୁଗରେ କିଏ ତ ଏକପାଖିଆ ଚାଲିପାରିବ ନାହିଁ କିନ୍ତୁ ଆମେ ଅର୍ଗସ ଏକ ଗଣମାଧ୍ୟମ ଭାବରେ ପ୍ରତ୍ୟକ୍ଷ ଭାବରେ ଆପଣଙ୍କ ସହିତ ଆପଣଙ୍କ ମନର ପ୍ରଶ୍ନକୁ ଆପଣଙ୍କର ପସନ୍ଦକୁ ଅପସନ୍ଦକୁ ଆମେ ମୁଁ ବିଶେଷ ଭାବରେ ଅର୍ଗସର ସମ୍ପାଦକ ଭାବରେ କଥାବାର୍ତ୍ତା ହେବାର ଏକ ସୁଯୋଗ ମୋ ପାଇଁ ମୁଁ ଆପଣମାନଙ୍କ ସହିତ ପ୍ରତି ସପ୍ତାହରେ କଥା ହେବା ପାଇଁ ଠିଆ ହେଉଛି ଦର୍ଶକ ବନ୍ଧୁ ଆମର ମୂଳ ଉଦ୍ଦେଶ୍ୟ ହେଲା ଅର୍ଗସ୍ ଏକ ଉତ୍ତରଦାୟୀ ଗଣମାଧ୍ୟମ ଆମେ ଯେଉଁଟା ଚାହୁଁଛୁ ଯେଉଁଟା ଭାବୁଛୁ ସେଇଟା ଠିକ୍ ହେବ କିଛି ଜରୁରୀ ନାହିଁ ଆପଣମାନଙ୍କର ମତାମତ ନିଶ୍ଚିତ ଭାବରେ ଆମକୁ ସଠିକ୍ ରାସ୍ତା ବାଜି ବାଛିବାରେ ସହାୟକ ହେବ ଦର୍ଶକ ବନ୍ଧୁ ସପ୍ତାହ ଭିତରେ ଆମେ ଯେଉଁ ଯେଉଁ ପ୍ରସଙ୍ଗକୁ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରୁଛୁ ସେ ପ୍ରସଙ୍ଗକୁ ଆପଣଙ୍କ ଆଗରେ ଉପସ୍ଥାପିତ କରିବା ଆପଣଙ୍କର ପସନ୍ଦ ଅପସନ୍ଦ ପରାମର୍ଶକୁ ଶୁଣିବା ଆମେ ଉତ୍ତରଦାୟୀ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଦର୍ଶକ ବନ୍ଧୁ ଦେଶରେ ରାଜ୍ୟରେ ଅନେକ ଗଣମାଧ୍ୟମ ଅଛନ୍ତି ଗଣମାଧ୍ୟମର ଗଣତନ୍ତ୍ରରେ ଏକ ନିର୍ଦ୍ଧିଷ୍ଟ ଭୂମିକା ଅଛି ସେ ଭୂମିକାର ପରିପ୍ରେକ୍ଷୀରେ ଅର୍ଗସ ଗଣମାଧ୍ୟମର ଦାୟିତ୍ୱ ତୁଲାଇବା ପାଇଁ ଚାହୁଁଛେ ଗଣମାଧ୍ୟମ ଦାୟିତ୍ୱ ତୁଲେଇବା ସମୟରେ ଆମେ ଆପଣମାନଙ୍କ ସାମ୍ନାରେ କିଛି ପ୍ରତିଶ୍ରୁତିର ସହ ଉପସ୍ଥାପିତ ହୋଇଛୁ ଆମର ପ୍ରତିଶ୍ରୁତି ଆମେ ସବୁବେଳେ ସତ୍ୟର ସନ୍ଧାନରେ ରହିବୁ ଆଉ ଅର୍ଗସ ସବୁବେଳେ ଲୋକଙ୍କ ସାଙ୍ଗରେ ରହିବ ଇଏ ଉଭୟ ବିଷୟକୁ ଯେଉଁ ଟ୍ୟାଗ୍ଲାଇନ୍ ନେଇକି ଯେଉଁ ପ୍ରତିଶ୍ରୁତି ନେଇକି ଯେଉଁ ପ୍ରତିଜ୍ଞାକୁ ନେଇକି ଅର୍ଗସ୍ ଆପଣଙ୍କ ସାମ୍ନାକୁ ଯାଇଛି ସେ ପ୍ରତିଜ୍ଞାକୁ ଆମେ ସପ୍ତାହ ଭିତରେ କେତେ ମାତ୍ରାରେ କାର୍ଯ୍ୟକାରୀ କରିବାରେ ସଫଳ ହୋଇଛୁ ତା'ର ଲେଖା ଜୋଖା ତା'ର ହିସାବ ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ କରିବା ଇଏ ହେଲା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଆମର ଯାହା ଦେଖାଇଛୁ ସେ ଆଧାରରେ ଆପଣ ଆମକୁ ପ୍ରଶଂସା କରନ୍ତୁ ଆପଣ ଆବଶ୍ୟକ ପଡ଼ିଲେ ସମାଲୋଚନା କରନ୍ତୁ ବା ପରାମର୍ଶ ଦିଅନ୍ତୁ ଇଏ ଘଣ୍ଟାଏ ଭିତରେ ସିଧା ସିଧା କଥା ହେବା ପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ ଠିଆ ହୋଇଛି ଏମିତିକି ଏପରି ତ ଆମର ଯେତେ ପ୍ରତିନିଧି ଅଛନ୍ତି ଓଡ଼ିଶାର ତୃଣମୂଳ ସ୍ତର ପର୍ଯ୍ୟନ୍ତ ସେମାନେ ଆପଣଙ୍କ ସହିତ କଥା ହୋଇକି ଆପଣଙ୍କ ପ୍ରସଙ୍ଗ ଉଠାଇବା ପାଇଁ ବଦ୍ଧପରିକର ହୁଏତ କେଉଁ ଗଣମାଧ୍ୟମ ପାଇଁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କ'ଣ ମୁଖ୍ୟମନ୍ତ୍ରୀ କହିଲେ କ'ଣ ମନ୍ତ୍ରୀମାନେ କହିଲେ କ'ଣ ସେକ୍ରେଟେରୀମାନେ କହିଲେ କ'ଣ କଲେକ୍ଟର କହିଲେ ନେତା ଅଭିନେତା ଅପରାଧ ବ୍ୟବସାୟ ଦୁନିଆର ଲୋକ ଯେଉଁମାନେ ପ୍ରତିପତ୍ତିଶାଳୀ ଯେଉଁମାନେ କ୍ଷମତାଶାଳୀ ସେମାନଙ୍କ ପାଇଁ ଗଣମାଧ୍ୟମରେ ସ୍ଥାନ ତ ସୁରକ୍ଷିତ ଅଛି ସେମାନଙ୍କୁ ତ ସମସ୍ତେ ଦେଖାଉଛନ୍ତି ଆମେ ବି ସେମାନଙ୍କୁ ଦେଖାଇବା ପାଇଁ ପଡ଼ିବ ସେମାନଙ୍କୁ ନ ଦେଖାଇଲେ ଚଳିବ ନାହିଁ କିନ୍ତୁ ଆମେ ସେମାନଙ୍କୁ କେତେ ଦେଖେଇଲୁ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ ଆମ ପାଇଁ তারটু অধিক গুরুত্বপূর্ণ ওড়শার সাধারণ জনতার মনর ভাবনা তার অভাব অসুবিধা কু আমি কেতে মাত্র স্ক্রিনের উতারি পেল ইয়ে অর্গসর প্রাথমিকতা যা পাখে ক্ষমতা যে অতিপত্তিশা নিশ্চিত ভাবে সি নিজপ স্থান সুরক্ষিত করি পারিব। গণতন্ত্র এই অ ଆମର ସାମ୍ବିଧାନିକ ବ୍ୟବସ୍ଥାରେ ସରକାର ଏଇଥିପାଇଁ ତିଆରି ହୋଇଛନ୍ତି ସିଏ ପଞ୍ଚାୟତଠୁ ନେଇକି ରାଜ୍ୟ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ବ୍ୟୁରୋକ୍ରାସି ଚିଫ୍ ସେକ୍ରେଟାରୀ କ୍ୟାବିନେଟ୍ ସେକ୍ରେଟେରୀଠୁ ନେଇକି ପଞ୍ଚାୟତ ଅଫିସର ପର୍ଯ୍ୟନ୍ତ ଇଏ ବ୍ୟୁରୋକ୍ରାସି ଏଇଥିପାଇଁ ତିଆରି ହୋଇଛି ଆପଣମାନଙ୍କର ସମସ୍ୟାକୁ ଆପଣମାନଙ୍କ ସମାଧାନର ରାସ୍ତା କାଢ଼ିବା ଆପଣମାନଙ୍କ ପାଖରେ ବିକାଶ ପହଞ୍ଚେଇବା ଯଦି ଗଣମାଧ୍ୟମ ଅଛି ଗଣମାଧ୍ୟମ ପ୍ରମୁକ୍ତ ପ୍ରାଥମିକତା ଏଇଥିପାଇଁ ଅଛି ଯେଉଁମାନଙ୍କ ବିକାଶ ପାଇଁ ସମସ୍ତେ ଅଛନ୍ତି ତାଙ୍କ ପାଖରେ ବିକାଶ ପହଞ୍ଚୁଛି ନା ନାହିଁ ସେମାନଙ୍କର ଜୀବନ ସୁରକ୍ଷିତ ଅଛି ନା ନାହିଁ ଇଏ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ଦେଖେଇବା নিশ্চিত ভাবে গত সপ্তাহে চলিত সপ্তাহে আমি কেতে মাত্রার দেখাইছু তার হিসাব তো নিশ্চিত ভাবে দেবু আপন সহিত সে কথা হব চিকারু জন কলর অনেক শ্রীযুক্ত প্রদীপবাবু প্রদীপ বেহেলা প্রদীপ বাবু আপনার কোণ কিন্তু কুহতু গোটা সপ্তাহে কোণ করছে ভিতরে আমি আলোচনা করদীপব বাবু কুতু

আপোন আপোনাৰ নিশ্চিত ৰোন্তু আমি কথা হ'বা মোৰ বন্ধুমানক কয়ি ফোন কাটন্তুনি আলোচনা কৰিব আপোনাৰ ক' প্ৰসংগ নিশ্চিত ভাৱে মই এই প্ৰদীপ বাবু ঠিয়া হ'ল আপোন সৈতে সিধা চিধা কথা হ'ব ওড়িশাৰে গণমাধমৰ যোন সবুঠু বৰ সমস্যা হ'ল যোন লোকৰ খবৰ সি উপৰ যায় আছে নহয় মধিৰে जो खबर दबार दायित्व अहिले कोही कोठी, कोठी, निज अवहेला कारण हो हौ भी कारण रे हो से प्रसंग चपी चपिजाए अर्गस खबर को लजिकल एन्ड पर्यन्त नाप्नु प्रतिबद्ध एक गणमा संस्था आपण जो प्रसंग प्रसङ्ग को फोन नंबर आम पाखेर रेकर्ड होला प्रदीप बाबु म आपणको प्रतिश्रुति देउ ଆପଣଙ୍କ ପାଖରେ ଯଦି ଏମିତି କିଛି ତଥ୍ୟ ଅଛି ଯେଉଁଟା ସାଧାରଣ ଲୋକର ଜୀବନରେ ପ୍ରଭାବ ପକାଇବା ପାଇଁ ସରକାର ପ୍ରଶାସନିକ ବ୍ୟବସ୍ଥାକୁ ପ୍ରଭାବିତ କରିବା ପାଇଁ ତଥ୍ୟକୁ ସାମ୍ନାକୁ ଆଣିବା ପାଇଁ ଯଦି ପ୍ରସଙ୍ଗ ଅଛି ମୁଁ ଏଇଠୁ ବାହାରିବା ପରେ ଯୋଗାଯୋଗ କରିବି ଆମ ପ୍ରତିନିଧିଙ୍କ ସହିତ ଆଉ ଏନସିଓର କରିବି ଆପଣଙ୍କର ଯାହା ବିଷୟ ଅଛି ନିଶ୍ଚିତ ଭାବରେ ତାକୁ ଉଠାଇବା ପାଇଁ ଆମେ ଚେଷ୍ଟା କରିବୁ

খবৰ বা কাপৰ আমৰ নাই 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 এই খবৰ এই খবৰ চলি আপোনাৰ যোন নম্বৰ দিম সেই আমাৰ প্ৰতী কথা হৈ ষ্টৰি আপোনাৰ পঠাই দাবী ব্যৱস্থা কৰবে আমে গোটেই কথাৰে বদ্ধপৰিকৰ যোন খবৰ লোকমানকৰেক্ষা অ খবৰকু নিশ্চিত ভাৱে আমি দেখাইকিহি ৰণ য' স্কুল অভিযান ম' কলেজৰ ପ୍ରସଙ୍ଗ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଇଏ ଗୁରୁତ୍ୱପୂର୍ଣ୍ଣ ବିଶେଷ ଭାବରେ ଓଡ଼ିଶାର ସ୍କୁଲ ଗୁଡ଼ାକ ସରକାରୀ ସ୍କୁଲ ଗୁଡ଼ାକ ଓଡ଼ିଶାର ଭବିଷ୍ୟତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ ଆପଣମାନଙ୍କୁ ମୁଁ ଅର୍ଗସର ସମ୍ପାଦକ ହିସାବରେ ମୋର ଯେଉଁ ଅନୁଭବ ଅଛି କହିବା ପାଇଁ ଚାହିଁବି ଓଡ଼ିଶାର ଯଦି ସ୍କୁଲ ଭଲ ଚାଲିବ ଓଡ଼ିଶା ଆଗକୁ ଯିବ ଏଇଥିପାଇଁ ଓଡ଼ିଶାର ମୂଳ ରିସୋର୍ସ ଓଡ଼ିଶାର ମୂଳ ରିସୋର୍ସ ଗୁଜୁରାଟ ପାଇଁ କ'ଣ ହୋଇଥାଇପାରେ କର୍ଣ୍ଣାଟକ ପାଇଁ କ'ଣ ହୋଇଥାଇପାରେ କେରଳ ପାଇଁ କ'ଣ ହୋଇଥାଇପାରେ ଏମାନଙ୍କର ଆର୍ଥିକ ସମ୍ପନ୍ନତା ଏ ରାଜ୍ୟର ସମ୍ବଳ ହୋଇଥାଇପାରେ କିନ୍ତୁ ଓଡ଼ିଶାର ଯେଉଁ ମେନ୍ ରିସୋର୍ସ ଇଏ ହେଲା ଓଡ଼ିଆ ପିଲାମାନଙ୍କର ବୁଦ୍ଧି ଆମ ପିଲାମାନଙ୍କର ବୁଦ୍ଧି ହେଉଛି ଓଡ଼ିଶାର ମୂଳ ରିସୋର୍ସ କାରଣ ଭାରତର କୌଣସି ବି ରାଜ୍ୟ ତୁଳନାରେ ଆମ ପିଲାମାନେ ନଲେଜ ଇଣ୍ଡଷ୍ଟ୍ରିରେ ଜ୍ଞାନର କ୍ଷେତ୍ରରେ ବଡ଼ ଭୂମିକା ନେଉଛନ୍ତି ଆଉ ଆମର ନଲେଜ ଜ୍ଞାନର ଶିଳ୍ପରେ ଆମ ପିଲାଙ୍କୁ ଭଲ କରିବାକୁ ହେଲେ ଓଡ଼ିଶାର ଗରିବ ଘରର ପିଲାକୁ ସରକାରୀ ସ୍କୁଲରେ ଭଲ ପାଠ ପଢ଼ାଇବା ପାଇଁ ପଡ଼ିବ ତେଣୁ ସ୍କୁଲର ପ୍ରସଙ୍ଗ আমপ বহুত গুৰুত্বপূৰ্ণ আমি নিশ্চিত ভাৱে প্ৰসংগ কু দেখাইছোঁ আগামী দিনৰে আৱশ্যকস্থ দেখাইপৰা উদ্যম নিশ্চিত ভাৱে কৰিব ভিডিঅ' কনফাৰেন্সিংৰে মালকানাগিৰি অ আব্ৰাহম বাবু আব্ৰাহাম বাবু কোনটো যাতে প্ৰশাসন পি পাৰ না অঞ্চলৰে

ଓଡ଼ିଶାର ସେକ୍ରେଟେରିଏଟ ହୋଇଥାଇପାରେ କଲେକ୍ଟରଙ୍କ ଅଫିସ୍ ହୋଇଥାଇପାରେ ନେତା ମନ୍ତ୍ରୀ ଅଭିନେତା ଅପରାଧ ଦୁନିଆ ସହିତ ବ୍ୟବସାୟ ଦୁନିଆ ସହିତ ସଂଶ୍ଳିଷ୍ଟ ବ୍ୟକ୍ତିବିଶେଷମାନେ ହୋଇଥାଇପାରନ୍ତି ଆମର ପ୍ରାଥମିକତା ଆମର ଅପହଞ୍ଚ ଅଞ୍ଚଳ ଆମର ଅପହଞ୍ଚ ଅଞ୍ଚଳରେ ସୀମାରେ ଯେଉଁମାନେ ରହୁଛନ୍ତି ତାଙ୍କ ଖବରକୁ ଗୁରୁତ୍ୱର ସହିତ ନେଇଛି ଯେତେ ଅପହଞ୍ଚ ହେଉ ଯେତେ କଷ୍ଟସାଧ୍ୟ ହେଉ ସେ ଅଞ୍ଚଳକୁ ଯାଇକି ସେ ଅଞ୍ଚଳର ପ୍ରସଙ୍ଗକୁ ଜନମାନସରେ ଉପସ୍ଥାପିତ କରିବା ସୋସାଇଟି ଆଗରେ ସମାଜ ଆଗରେ ଉପସ୍ଥାପିତ କରିବା ତା ମାଧ୍ୟମରେ ବିତର୍କ କରିବା ଇଏ ହେଲା ଅର୍ଗସ ଭଳିଆ ଗଣମାଧ୍ୟମ ସଂସ୍ଥାର ପ୍ରାଥମିକତା ନିଶ୍ଚିତ ଭାବରେ ଆମେ ସ୍ୱାଭିମାନ ଅଞ୍ଚଳକୁ ବାରମ୍ବାର ଯାଇଛୁ ସେଠିକାର ସମସ୍ୟାକୁ ଦେଖାଇଛୁ ସୀମା ସମସ୍ୟା ହେଉ ବିକାଶର କଥା ହେଉ ନିଶ୍ଚିତ ଭାବରେ ଇଏ ଆମର ଦାୟିତ୍ୱ ଆପଣ ଆମ ଫୋରମରେ ଆସିଲେ ଆମେ ସେ ଅଞ୍ଚଳକୁ ଯାଇକି ସମସ୍ୟା ଦେଖାଇଥିବା କାରଣରୁ ଆପଣ ଆମକୁ ସାଧୁବାଦ ଜଣାଇଲେ ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବରଗଡ଼ରୁ ସାନନ୍ଦ ବାବୁ ସାନନ୍ଦ ବାବୁ କୁହନ୍ତୁ ଆଜ୍ଞା କୁହନ୍ତୁ ସାନନ୍ଦ ବାବୁ আমি গত আট তারিখ এই মার্চ মাছ করছিল রাস্তা রোপ করলে আমি দিব্যাঙ্গ মানে বারম্বার বর্ষকু বর্ষ আমি তা আমি হলে কোণ ফলাফল মিলু না যা সরকার আমি বিভিন্ন আইন কানুন রকি সে আইন কু ঠিক ভাবে বরগড় জেলার ইম্প্লিমেন্ট হই পুনা ଆପଣଙ୍କ ମାଧ୍ୟମରେ ଆମେ ସରକାରକୁ ଏ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛୁ ସାର୍ ନିଶ୍ଚିତ ଭାବରେ ସାନନ୍ଦ ବାବୁ ଆପଣଙ୍କ ପ୍ରତିବାଦ ଅଳ୍ପ ସମୟ ପାଇଁ କିଛି ଘଣ୍ଟା ପାଇଁ ଗୋଟିଏ ଦିନରେ ସୀମିତ ହେବ କିନ୍ତୁ ଆପଣଙ୍କ ସମସ୍ୟା ଆଉ ଦିବ୍ୟାଙ୍ଗମାନେ ଯେଉଁମାନେ ଅଛନ୍ତି ତାଙ୍କ ସମସ୍ୟାର ସମାଧାନ ନୀତି ଆଧାରରେ ନିୟମ ଆଧାରରେ ଯୋଗାଇ ଦିଆଯିବା ଉଚିତ ଏ କଥା ଆପଣମାନେ ଯଦି ଅଭିଯୋଗ କରୁଛନ୍ତି ସରକାର ଆପଣଙ୍କର ଯେଉଁ ଅଧିକାର ଅଛି ତାକୁ ଅଣଦେଖା କରୁଛନ୍ତି ଇଏ ଖାଲି ପ୍ରତିବାଦର ଦିନ ନୁହେଁ ଆମେ କୌଣସି ବି ସମୟରେ ଆପଣଙ୍କର ପ୍ରସଙ୍ଗକୁ ବଡ଼ କରି ଉଠାଇବା ପାଇଁ ଅଙ୍ଗୀକାରବଦ୍ଧ ଆଉ ବିଶେଷ ଭାବରେ ଯେଉଁମାନେ ସମାଜର ଉପେକ୍ଷିତ ବର୍ଗ ପଛୁଆ ବର୍ଗ ଯାହା ଭିତରେ ଦିବ୍ୟାଙ୍ଗମାନଙ୍କର ଗୋଟିଏ ବଡ଼ ସଂଖ୍ୟା ଓଡ଼ିଶାରେ ଅଛି ଆଉ ସେମାନେ ସମାଜରେ ବିକାଶର ଧାରାରୁ ପଛରେ ରହିବା ସ୍ୱାଭାବିକ ଆଉ ସେମାନଙ୍କର କିଛି ବିଶେଷ ଅଧିକାର ଅଛି ଯେଉଁ ଅଧିକାର ଏ ଦେଶର ଆଇନ କାନୁନ ଦେଇଛି ସେମାନଙ୍କୁ ସେମାନଙ୍କର ଅଧିକାରର ସୁରକ୍ଷା ହେବା ଦରକାର ତାଙ୍କର ଯେଉଁଟା ଯୋଗ୍ୟ ହକ୍ ସେ ହକ୍ ଯଦି ସରକାର ପ୍ରଶାସନ ନ ଦିଅନ୍ତି ଆପଣମାନଙ୍କର ପୁରା ଅଧିକାରେ ପ୍ରସଙ୍ଗ ଉଠାଇବା ଆଉ ଆମେ ଆପଣଙ୍କ ପ୍ରସଙ୍ଗକୁ ବଡ଼ କରିକି ଉଠାଇବା ପାଇଁ ବଦ୍ଧପରିକର କିଏ ଦିବ୍ୟାଙ୍ଗମାନଙ୍କର କଥାକୁ ଟିକିଏ ଦୁଇ ନମ୍ବର ତିନି ନମ୍ବର ଜାଗାକୁ ନେଇପାରେ କିନ୍ତୁ ଅର୍ଗସ ଭଳିଆ ଚ୍ୟାନେଲ ପାଇଁ ଆପଣମାନେ ବିକାଶର ଶେଷଧାଡ଼ିର ଲୋକ ଆପଣ ସମାଜର ପଛୁଆ ଲୋକ ଆଉ ଆପଣଙ୍କ ପ୍ରସଙ୍ଗକୁ ଏକ ନମ୍ବର କରିବା ପାଇଁ ଆମର ପ୍ରଥମ ପ୍ରାଥମିକତା ଆପଣଙ୍କୁ ଅଶେଷ ଧନ୍ୟବାଦ ଆମେ ଆପଣଙ୍କ ବିଷୟକୁ ଉଠେଇ ଦେଇ ଉଠାଇଥିବାରୁ ଆପଣ ଆଜି ଆସିକି ଆପଣଙ୍କ ତରଫରୁ ଧନ୍ୟବାଦ ଦେବାକୁ ଆସିଲେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ କିନ୍ତୁ ଆମେ ଏହାକୁ ଆପଣଙ୍କ ପ୍ରସଙ୍ଗକୁ ଉଠାଇବା ପାଇଁ ଆମେ ଦାୟିତ୍ୱ ଭାବରେ ଗ୍ରହଣ କରୁଛୁ ଆଉ ଆପଣ ଯେଉଁ କଥା କହିଲେ ଆପଣଙ୍କର କଥାକୁ ଆମେ ନିର୍ଦ୍ଦେଶ ଭାବରେ ଗ୍ରହଣ କରୁଛୁ ବରଗଡ଼ ଜିଲ୍ଲା ହେଉ ଓଡ଼ିଶାର କୌଣସି ବି ଜିଲ୍ଲା ହେଉ ଆମେ ଆପଣମାନଙ୍କର ପ୍ରସଙ୍ଗକୁ ଅଧିକ ଗୁରୁତ୍ୱର ସହିତ ଅଧିକାରୀମାନଙ୍କର ପ୍ରତିକ୍ରିୟା ସହିତ ସେମାନେ କାହିଁକି କରୁନାହାନ୍ତି ତାଙ୍କର ପକ୍ଷ ବି କ'ଣ ତାକୁ ନେଇକି ଲୋକମାନଙ୍କ ପାଖରେ ଉପସ୍ଥାପିତ କରିବା ପାଇଁ ଆହୁରି ବାରମ୍ବାର ଚେଷ୍ଟା କରିବୁ ଆପଣଙ୍କୁ ବହୁତ ଧନ୍ୟବାଦ ଆପଣ ଆମ ଫୋରମ ରେ ଆସିକି ଆମକୁ ଧନ୍ୟବାଦ ଦେଇଥିବାରୁ ବରଗଡ଼ରୁ ଅବିନାଶ ବାବୁ ଅଛନ୍ତି ଅବିନାଶ ବାରିକ ଅବିନାଶ ବାବୁ କୁହନ୍ତୁ ଆଜ୍ଞା ମୁଁ ଜଣେ ଦିବ୍ୟାଙ୍ଗ ଅଟେ ଆଉ ଆମ ବରଗଡ଼ ଜିଲ୍ଲାରେ ବରଗଡ଼ ଜିଲ୍ଲା ପ୍ରଶାସନ ଆମ ବାସନ ନିୟମାବଳୀ ଅଛି ସରକାରୀ ନିୟମାବଳୀ ସବୁ ଉଲ୍ଲଙ୍ଘନ କରି ମାନେ ଅବହେଳା କରିକି

ଆମ ମାସିକ ଭତ୍ତା ଯେଉଁ ଅଛି ପାଞ୍ଚ ଟଙ୍କାରୁ ସାତ ଟଙ୍କା ଦେଉଛନ୍ତି ଯଦ୍ଵାରା ଆମେ କିଛି ଚଳିପାରୁନିନା ଅବିନାଶ ବାବୁ ଆପଣ ଫୋନ୍ କରିଥିବାରୁ ଆପଣଙ୍କୁ ବିଶେଷ ଧନ୍ୟବାଦ ଦେଉଛି ଆଉ ପୂର୍ବରୁ ବି ଆଉ ଜଣେ ଦିବ୍ୟାଙ୍ଗ ବନ୍ଧୁ ଫୋନ୍ କରିଥିଲେ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ ଆପଣ ଯେଉଁ ବିଷୟ କହୁଛନ୍ତି ଆପଣଙ୍କର ନିୟମାବଳୀ ଆଧାରରେ ଯେଉଁ ବିଷୟ ଆପଣଙ୍କର ପାଇବାର ହକ୍ সেইকুলৰ আডমিছন প্ৰসংগ হও ভা প্ৰসংগ হ' আ যোন যি সাহায্য হও যদি সেইটা মিলুনি আম প্ৰত আপোন সৈতে যোগাযোগ কৰে এই ভা নিজ অধিকাৰু বঞ্চিত হৈ থকা আমাৰ দিব্যাংগ বন্ধুমানক প্ৰসংগৰে সূচনা দিয়া সু আমি দেখাইবু আৰু চৰকাৰক বাধ্য কৰিবষ্টা কৰো সাধাৰণ লোকৰ যোন হক দিব্যাঙ্গ লোকর যেটা হক নিযমা নিয়মাবলী অধারে তাকু বঞ্চিত করিবার অধিকার কশ্চিত ভাবে আপনার আপনার অধিকারপ্রাই লড়াই বাহারি নিশ্চিত ভাবে আপনার লড়াই রে সামিল রহবু ভিডিও কনফরে মাধ্যমে রিঙ্কু বিশ্বাড় আজ্ঞা কুতো বদধে যোগাযোগ হে পারুণনি ফোনরে তাপস বাব ওচ্ছন্ি তাপস বাবু কোন তাপস বাব শনি পার চন্তি গা নাম আগে আগে আমটা গ হল

চিত্ৰটা ঠিক নথা চলি পাৰে ইয়ে ইলেক্ট্ৰনিক গণমামৰে গোটেই সমস্যাৰ প্ৰসংগ কণ হৈ নিশ্চিত ভাৱে আপোনাৰ আপোনালোকৰ প্ৰসংগ উত্থাপন কলে আম প্ৰত আপোনাক কৈছে অফিচ কুই চালি নাই নিশ্চিত ভাৱে আম অফিছ আতিনিধি মই এইটো বাহিৰ পৰে উভয় মই কথা বাৰ্তা কৰেকি বুজাবাই চেষ্টা কৰি কণপাই

ଆଜ୍ଞା ମୋର କହିବାର ଏମିତି ଗୋଟେ ପ୍ରଶ୍ନ ଅଛି ଯେକୌଣସି ଶିକ୍ଷାନୁଷ୍ଠାନକୁ ଗଣମାଧ୍ୟମ ହଉଛି ଭାରତ ବର୍ଷ ଚତୁର୍ଥ ସ୍ତମ୍ଭ ରାଜ୍ୟ ସରକାର ଯେକୌଣସି ଶିକ୍ଷାନୁଷ୍ଠାନ କୁ ଯିବା ପାଇଁ ଏମିତି ଗୋଟେ ବିଧିବଦ୍ଧ ଆଇନ ଅଛି କି যে গণমাধ্যম প্রবেশ করি পারিবে না এই শিক্ষানুষ্ঠান মানুক না মো মো নলেজ এর আগে মো নলেজ এর কিছু নিয়ম নাই আমি তো সব শিক্ষানুষ্ঠান কো খবর করুচু পারমিশন নেই কি যাওচু নলেজ রে যাওচু কিন্তু গত মাসে আমি এই করতিলি আজ আমার অর্গাস্টিমে এক আমার স্কুল যাই লাই যে আপোন মানে কি বা গাড়ী মানে আমাত্ৰ গোটেই অভিযোগ যে শিক্ষক নহয় সেই অনুসাৰে আমাৰ যাই মই তাই কিন্তু সেই আমুক বাৰণ কৰ গণ মাধ্যম কু ৰাজ্যৰকাৰ কাহি বাছ तो सरकार बाछंद कले को बहुत चिंता रहे, जो प्रसंग को आम उठे चाहूचु से प्रसंग उठवाकूद स्कूल को जीवापाई अनुमति दे स् बाहर कि लोक मान अभोग रे से प्रसंग कोलु प्रसंग उठेबार आवश्यकता अच्छी आ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତେ ଟ୍ରାନ୍ସପରେଣ୍ଟ ହେବା ଦରକାର କିଏ କେଉଁ ବିଷୟ ଯଦି ଅଭିଯୋଗ କରୁଛି ସ୍କୁଲର କର୍ତ୍ତୃପକ୍ଷ ତାକୁ ଉତ୍ତର ଦେବା ଦରକାର ତା ମାଧ୍ୟମରେ ଗୋଟିଏ ସୁସ୍ଥ ବାତାବରଣ ତିଆରି ହୋଇପାରିବ ନିଶ୍ଚିତ ଭାବରେ आप जो प्रसंग कहते कि जरूरी ना स्रकू से अभोग को स्कूल रा करतृपक्ष रास्त प्रतिक्रिया नाप चेष्टा करूँ ए प्रसंग जदि कि गुरुत्वपूर्ण अच्छी निश्चित भाव उठा जा पार ओम प्रकाश बाबू जाजपुर अच्छा ओम प्रकाश बाबू कह

বৌৰ স্বাস্থ্য অৱস্থা ভাল নেটি ৰী ৰেণ্ট নাগজ পত্ৰ মোৰ দস্তাৱেজ ঘৰ কাগজ পত্ৰ হে কি ভোটৰ আধাৰ কিন্তু বাৰম্বাৰ ভি এল ডব্লিউ কু দেখা কৰিব নম্বৰ আজি ফোন পে নম্বৰ দিয়ক পঠাইদেৱি কালি দৌচি এমি বাৰম্বাৰ যিহেতু ফেমিলি আজি গোটেই বুলি কওঁ ব্যস্ত ভিতৰত ব্লক কু যাই পাৰি নে আজি বিলু দেখাই বৰ্তমান কাৰ্য ভাৰ নে নাহি নাচি কয় ব্লক দেখা কৰো অ ଏଠି ଯେତିକି ଲୋକଙ୍କୁ ପହଞ୍ଚାଇବାକୁ ଥିଲା ପଇସା ସେତେ ଲୋକଙ୍କୁ ପହଞ୍ଚାଯାଇ ପାରିନି ବୋଲି ରାଜ୍ୟ ସରକାର ମଧ୍ୟ ମାନିଛନ୍ତି ନିଶ୍ଚିତ ଭାବରେ ଯିଏ ଯୋଗ୍ୟ ହିତାଧିକାରୀ ତାକୁ ମିଳିବା ଦରକାର ଆପଣ ଗୋଟିଏ କେସ୍ ମାତ୍ର ଏହିଭଳିଆ କେସ୍ ଆପଣଙ୍କ ପଞ୍ଚାୟତରେ ବ୍ଲକ୍ରେ ଜିଲ୍ଲାରେ ସାରା ରାଜ୍ୟରେ ଥାଇପାରେ ଥିବ ନିଶ୍ଚୟ ଅଛି ଆଉ ଏ ପ୍ରସଙ୍ଗ ଗୁଡ଼ିକୁ ସଂକଳନ କରିକି আমি নিশ্চিত ভাৱে লোকমানকৰ আগেৰে প্ৰস্তুত কৰিব চেষ্টা কৰো কাৰণ কৰোনা সময়েৰে লোকমানকৰ ৰোজগাৰ খাপে সেই চৰকাৰ সাহায্য দাবী আৰ্থিক ব্যৱস্থা কৰিলে যোন মানে যোগ্য হিটাধিকাৰী যদি সেই অৰ্থ পহঁচিব নাই নিশ্চিতভাৱে ইয়ে চিন্তাৰ বিষয় ই প্ৰসংগক আমি উঠাইপাই নিশ্চিত ভাৱে চেষ্টা কৰো ঢেঙানা সত্যৱান মহন্তবাবু অঁ

ନିଶ୍ଚିତ ଭାବରେ ସତ୍ୟବାନ ବାବୁ ଆପଣ ଆପଣଙ୍କ ଗାଁର ଗୋଟିଏ ଜ୍ୱଳନ୍ତ ସମସ୍ୟାକୁ ଉଠାଇଛନ୍ତି ଖରାଦିନ ଆରମ୍ଭ ହେଉ ହେଉ ଯଦି ପିଇବା ପାଣି ପାଇଁ ଆପଣଙ୍କୁ ହଇରାଣ ହେବାକୁ ପଡ଼ୁଛି ଚୁଆ ପାଣି ପିଇବାକୁ ପଡ଼ୁଛି ନିଶ୍ଚିତ ଭାବରେ ଇଏ ଚିନ୍ତାର ବିଷୟ ଇଏ ବ୍ଲକ୍ ଆଉ ଜିଲ୍ଲା ପ୍ରଶାସନର ଦାୟିତ୍ୱ ଆପଣଙ୍କ ପାଖରେ ଶୁଦ୍ଧ ପାନୀୟ ଜଳ ଆପଣଙ୍କ ଘର ପାଖରେ ପହଞ୍ଚାଇବ ସରକାର ନୀତି କରିଛନ୍ତି ଦୁଇ ହଜାର ବାଇଶ ମସିହା ସୁଦ୍ଧା ଓଡ଼ିଶାରେ ଏମିତି ଘର ରହିବ ନାହିଁ ଯେଉଁ ଘରେ ପାଇପ୍ ଯୋଗେ ଶୁଦ୍ଧ ପାନୀୟ ଜଳ ନ ପହଞ୍ଚିବ ବାଇଶ ମସିହାରେ ଶୁଦ୍ଧ ପାନୀୟ ଜଳର ପ୍ରତିଶ୍ରୁତି ତ ମିଳିଛି କିନ୍ତୁ ଏବେ କ'ଣ ଲୋକମାନେ ଚୁଆରୁ ପାଣି ପିଇବେ ଲୋକମାନଙ୍କର ସବୁ ଗାଁରେ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାରଙ୍କର ଦାୟିତ୍ୱ ରହିଛି ବୋଧହୁଏ ଆପଣ ଆଜି ଫୋନ୍ କରିଛନ୍ତି ଆପଣଙ୍କର ଫୋନ୍ ସହିତ ଆମେ ଆପଣଙ୍କ ଖବରକୁ ଯେତେବେଳେ ଦେଖେଇବୁ ହୁଏତ ପ୍ରଶାସନ ତାକୁ ନଜରକୁ ନେଇକି ଆପଣଙ୍କ ସମସ୍ୟାର ସମାଧାନ କରିବ ମହନ୍ତ ବାବୁ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଯେହେତୁ ଓଡ଼ିଶାରେ ତ ଅନେକ ଜାଗାରେ ସମସ୍ୟା ଅଛି ଆମେ ଦେଖାଉଛୁ କିନ୍ତୁ ଆପଣ ଆମ ଫୋରମ୍କୁ ଆସିଲେ ଆପଣଙ୍କ ଗାଁର ପିଇବା ପାଣିର ସମସ୍ୟା ଉଠାଇଲେ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଆମ ପ୍ରତିନିଧି ଆପଣଙ୍କୁ ଯୋଗାଯୋଗ କରିବେ ଏବଂ ଆପଣଙ୍କ ଅଞ୍ଚଳର ଆପଣଙ୍କ ଗାଁର ପିଇବା ପାଣିର ସମସ୍ୟାର ଚିତ୍ରକୁ ଯେମିତି ଚୁଆକୁ ଯାଇକି ଆପଣଙ୍କର ଲୋକମାନେ ପାଣି ଆଣୁଛନ୍ତି କ'ଣ ପାଣି ଆଣିବାରେ ଅସୁବିଧା ହେଉଛି ପାଣି ପିଇବା ଯୋଗୁଁ କ'ଣ କ'ଣ ରୋଗ ତିଆରି ହେଉଛି ଏବଂ ପ୍ରଶାସନର ସ୍ଥାନୀୟ ପ୍ରଶାସନର କ'ଣ କହିବା କଥା କାହିଁକି ଦେଢ଼ ବର୍ଷ ହେଲା ଆପଣ ଦାବିପତ୍ର ଦେବା ସତ୍ତ୍ୱେ ଆପଣଙ୍କ ସମସ୍ୟା ସମାଧାନ ହେଉନି ନିଶ୍ଚିତ ଭାବରେ ଇଏ ସବୁ ପ୍ରସଙ୍ଗକୁ ଆମେ ଉଠାଇବା ପାଇଁ ଚେଷ୍ଟା କରିବୁ ଆଉ ପ୍ରଶାସନର ପକ୍ଷ ମଧ୍ୟ ଆମେ ଆଣିବା ପାଇଁ ଚେଷ୍ଟା କରିବୁ ଆଉ ଆଶା କରିବୁ ଆମେ ଦେଖାଇବା ପରେ ଆପଣଙ୍କର ପାନୀୟ ଜଳର ସମସ୍ୟା ସମାଧାନର ରାସ୍ତା ପ୍ରଶାସନ କାଢ଼ିବ କଟକରୁ ଫୋନ୍ରେ ପୂର୍ଣ୍ଣବାବୁ ଅଛନ୍ତି ପୂର୍ଣ୍ଣବାବୁ କୁହନ୍ତୁ

ପୁରା ଅଧିକାର ଅଛି କାରଣ ମହାପ୍ରଭୁ ସମସ୍ତଙ୍କର ମହାପ୍ରଭୁ ଆପଣ ଆମ ଫୋରମ୍ରେ ଆସିକି ଏ ପ୍ରସଙ୍ଗ ଉଠାଇଲେ ଆମେ ଆପଣଙ୍କର ଏଇ କଥାକୁ ଯେଉଁମାନେ ମନ୍ଦିର ପରିଚାଳନାର ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ଏ ପ୍ରଶ୍ନ ପଚାରିବୁ ସେମାନେ କ'ଣ କହୁଛନ୍ତି ତା ଉତ୍ତରକୁ ଆମେ ନିଶ୍ଚିତ ଭାବରେ ଦେଖାଇବା ପାଇଁ ଚେଷ୍ଟା କରିବୁ ଆପଣ ଯେତେବେଳେ ଏ ପ୍ରଶ୍ନ ଉଠାଉଛନ୍ତି କେତେ ଟଙ୍କା ମିଳିଲା ତ ମିଳୁଛି କିନ୍ତୁ ସୁନାରୂପା ଯେଉଁମାନେ ହୁଣ୍ଡିରେ ପକାଉଛନ୍ତି ତାର ବିବରଣୀ ଦିଆଯାଉ ନାହିଁ ଏଥିରେ ମନ୍ଦିର ପରିଚାଳନା ପ୍ରଶାସନରେ ଯେଉଁମାନେ ଲୋକ ଅଛନ୍ତି ସେମାନଙ୍କର କ'ଣ କହିବା କଥା ନିଶ୍ଚିତ ଭାବରେ ତାଙ୍କର ଗୋଟିଏ କିଛି ତର୍କ ତ ଥିବ ଆସୁଛି ଆସୁ ପଡ଼ୁନି ହୁଣ୍ଡିରେ ପଡ଼ିଲେ କେତେ ପଡ଼ୁଛି ବର୍ଷରେ କେତେ ହେଲା ସେ କେମିତି ହିସାବ ଦେଉଛନ୍ତି ନା ନ ଦେଉଛନ୍ତି ଯଦି ଦେଉନାହାନ୍ତି କାହିଁକି ଦେଉନାହାନ୍ତି ଏ ପ୍ରଶ୍ନର ଆପଣଙ୍କ ତରଫରୁ ଆପଣଙ୍କ ପ୍ରଶ୍ନକୁ ଆମେ ମନ୍ଦିର ପ୍ରଶାସନକୁ ପଚାରିବୁ ଆଉ ସର୍ବସାଧାରଣମାନେ ଆମ ମଞ୍ଚରୁ ଏ ପ୍ରଶ୍ନର ଉତ୍ତର ପାଆନ୍ତୁ ନିଶ୍ଚିତ ଭାବରେ ଏଥିପାଇଁ ଆମେ ଉଦ୍ୟମ କରିବୁ ଆପଣ ସମସ୍ତଙ୍କୁ କହିଛନ୍ତି କେହି ଶୁଣି ନାହାନ୍ତି ସେ କଥା ତ ତା'ର ଉତ୍ତର ତ ମୁଁ ଦେଇପାରିବିନି କିନ୍ତୁ ଆପଣ ଜଣେ ଓଡ଼ିଆ ଆପଣ ମହାପ୍ରଭୁଙ୍କ ଭକ୍ତ ଆପଣଙ୍କର ମନର କଥା ବୋଧହୁଏ ସାଢ଼େ ଚାରି କୋଟି ଓଡ଼ିଆଙ୍କ ମନର କଥା ମଧ୍ୟ ହେଇଥିବ ମୋତେ ବି ଲାଗୁଛି ଯଦି ଅର୍ଥ ସର୍ବସାଧାରଣ କରାଯାଉଛି ତାହେଲେ ଯଦି ଅନ୍ୟ କିଛି ସୁନା ରୂପା କିଏ ଦାନ କରୁଛି ତାକୁ ମଧ୍ୟ ତ ପବ୍ଲିକ କରାଯାଇପାରନ୍ତା କିନ୍ତୁ তার কারণ কম তাকু তাশিত ভাবরে মন্দির প্রশাসন কু পচারি তা আপনার পাখে নিশ্চিত ভাবরে আমি উপস্থাপিত করা প্রচেষ্টা করব কোরাপুটর গদাধর বাবু অনেক গদাধর পড়া ভিডিও কনফারেন্সিং মাধ্যমে গদাধর বাবু কুত आ, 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 आगे आगे सर नमस्कार कौन तू सर आगे सर नमस्कार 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 अब अपन हम को डाकिले हम रिपोर्टर आपन को पाखरे पहुचिबो आ गया आ गया ତାଙ୍କର ଚାଲିଛି ଓଡିଶା ସରକାରଙ୍କର ଆଡମିନିଷ୍ଟ୍ରେସନ ଏ ଭିତରେ

নিজের বলে ভাবি না দাবি উঠে না গাঁ রে সে হচ্ছে আসতে পঞ্চায়েত সমিতির চেয়ারম্যান মাড়ী ধরা সে নিজে ডাকিম জয়রাম পাঙ্গি ডাকিলে আমার পটাঙ্গি ব্লক রে চেয়ারম্যান অনেক তা এবং এমানে সমস্ত যাই সে গাঁ রে গোটে মিটিং কলে এবং সে অনুরোধ করছেন যে ওষা সরকার রাখত যেহেতু জয়পুর গোটে নবর বর্তমান আসি ভাবু আপন মান জড়িশা সরকার এ খবর আ আপনার বিহিত পদক্ষেপ নেবে আজ্ঞা আপনার অশেষ অশেষ ধন্যবাদ আপনার নিজে কষ্ট করি আসলে আপনার পাখ আমি বারম্বার যাইছু আপনার କୋରାପୁଟର କଲେକ୍ଟର ଥିଲେ କୋରାପୁଟର ସମସ୍ୟା ସହିତ ଆପଣ ଓତପ୍ରୋତ ଭାବରେ ଜଡ଼ିତ ଆପଣ ଆମ ଫୋରମ୍ରେ ଆସିଲେ ପ୍ରସଙ୍ଗ ଉଠାଇଲେ ନିଶ୍ଚିତ ଭାବରେ ଆପଣଙ୍କ ହୃଦୟକୁ ଏ ବିଷୟଟା ଟଚ୍ କରୁଛି ଆମ ଅଞ୍ଚଳ ଆମ ସାଙ୍ଗରେ ରହିବା ଦରକାର ଓଡ଼ିଶା ସରକାର ଦୃଢ଼ ପଦକ୍ଷେପ ନେବା ଦରକାର ଆପଣ ଯେଉଁ ବିଷୟ କହିଲେ ଏ ପ୍ରସଙ୍ଗକୁ ଓଡ଼ିଶା ସରକାରଙ୍କ ଅଧିକାରୀମାନଙ୍କର ପ୍ରତିକ୍ରିୟା ଆସନ୍ତାକାଲି ଆମେ ନେବା ପାଇଁ ଚେଷ୍ଟା କରିବୁ ବିଧାନସଭା ଚାଲିଛି ବିଧାନସଭା ଚାଲିବା ସମୟରେ ସରକାର ହୁଅନ୍ତୁ ବିରୋଧୀ ଦଳ ହୁଅନ୍ତୁ ଯେଉଁ ବିଧାୟକମାନେ ଅଛନ୍ତି ଏ ପ୍ରସଙ୍ଗ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏ ପ୍ରସଙ୍ଗକୁ ବିଧାୟକମାନଙ୍କୁ ଆମେ ଅବଗତ କରିବୁ ଆପଣଙ୍କ ପ୍ରସଙ୍ଗକୁ ଦେଖାଇବା ମାଧ୍ୟମରେ ଆଉ ଆଶା କରିବୁ ରାଜନୈତିକ ଦଳମାନେ ହୁଅନ୍ତୁ ସରକାର ହୁଅନ୍ତୁ ଏ ପ୍ରସଙ୍ଗକୁ ଗୁରୁତ୍ୱର ସହିତ ନେବେ ଏବଂ ଆପଣ ଯେଉଁ ଅପେକ୍ଷା ରଖିଛନ୍ତି ଓଡ଼ିଶା ସରକାର से आधार रे काम करबा पय चेष्टा करिवे आपण हमर फोरम को आसिले ए प्रसंग आपण कहिले एथि पय आपण को असेस असेस धन्यवाद आपण जो प्रसंग कहिले ताकू केमिति अधिका प्रसारित हबो एवं सरकार आउ राजनीतिक दल माने जो माने विधानसभा भितरे अछंती काली समानन को निश्चित भाबरे ये प्रसंग को प्रश्न प्रचारिकि तांका प्रतिक्रिया हमें नबा पय चेष्टा करिवु

সাধারণ লোক নিশ্চিত ভাবে কিন্তু সতস্তর জন যখন সেটি বার্তা দাবি চ্রী গ্রীষ্ম ঋতু আসলাম খরা আগুক আজকে নিশ্চয় মোৰ এগিত দৰ্শক মানুহ দীৰ্ঘ দৰে গোটেই তোতা প্ৰয়াস যি সফল মানে কিপৰি ছাত উপ নিজে অ ঘি কি হও আমাৰ যি পাত্ৰৰে যেতিয়া গোটেই পক্ষীতে থুড়ি পানী পি পাৰিব সেই ভয় মু হুয়ে যা পিছিয়ে চব্বিশ ঘন্টা পাত্র খালি হুয়ে জু পাইলি যে পক্ষী মানে শোষ লা গ্রীষ্ম ঋতু হচ্ছে খারাপ তো সমস্ত কু অনুরোধ করবি মুখে ছোটিয়া প্রয়াসটা আপনার সেদিন জি বা করেছিলি সমস্তো এয়া হব যে আপোন মানে কৰো আপোনাৰ তাৰ উপভোগ নিচাব আপোনাৰ আপোন ৰ বন্ধু হিচাপে হেৰি আপোনাৰ গোটেই উপদেশ কওঁ কথা কা আৱশ্যকতা ৰো ফি আপোনাক জনাই বহুত ধন্যবাদ ইয়ে কাম কৰো হুৰা ଦର୍ଶକମାନେ ହୁଅନ୍ତୁ ଆପଣଙ୍କର ଯେଉଁ ଆପିଲ୍ ଅଛି ସମସ୍ତଙ୍କ ପାଖରେ ବିଶେଷ ଭାବରେ ଆମେ ପହଞ୍ଚେଇବା ପାଇଁ ଚେଷ୍ଟା କରିବୁ ଗତ କରୋନା ସମୟରେ ଯେତେବେଳେ ସବୁ ବନ୍ଦ ବାନ୍ଦ ହୋଇଗଲା ସେତେବେଳେ ସାଧାରଣ ଲୋକମାନେ ପଶୁପକ୍ଷୀଙ୍କୁ ଖାଇବାକୁ ଦେବାର ବଦାନ୍ୟତା ଆମ ରାଜ୍ୟରେ ଦେଖାଇଛନ୍ତି ନିଶ୍ଚିତ ଭାବରେ ପଶୁପକ୍ଷୀମାନଙ୍କ ପାଇଁ ଛାତ ଉପରେ ପାଣି ରଖିବା ବହୁତ ବଡ଼ କାମ ନିଶ୍ଚିତ ଭାବରେ ପାଣି ପିଇବା ଦୃଷ୍ଟିରୁ ହୁଏତ କିଏ ସେତିକି ଗୁରୁତ୍ୱ ଦେଇନଥିବ ପକ୍ଷୀମାନେ ଶୋଷିଲା ରହୁଛନ୍ତି ଭାବିନଥିବ ଆପଣ ପକ୍ଷୀମାନଙ୍କ ପାଇଁ ଚିନ୍ତା କରୁଛନ୍ତି ନିଶ୍ଚିତ ଭାବରେ ଏ ବାର୍ତ୍ତାକୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ ଭିଡ଼ିଓ କନଫରେନ୍ସିଂରେ କଳ୍ପରଞ୍ଜନ ବାବୁ ଅଛନ୍ତି କଳ୍ପରଞ୍ଜନ ବାବୁ କୁହନ୍ତୁ ହଁ ନମସ୍କାର କଳ୍ପରଞ୍ଜନ ବାବୁ କୁହନ୍ତୁ

तो गोटे बड़ इश्यू था मलकानगिर जो अर्गन न्यूज को आपको हाइलैट कर देखिए गफेक्ट पकईटा कि पूरा चाषी भाई मलकानगि जो कह गोल अंचल जो चाषी मैंने प्राय समय शोशित होशन शिकार होती तो से बड़ा पदकेप नहीं धन्यवाद तुम आउ गोटे जिनि मलकानगिर कहलकानगिरी बोल नुह जो कहिबा तो पूरा जे जो अछि

को जो प्रकार र पदक्षेप निव प्रकार कडा कार्यनुषयची सरकारी कार्यनुषान सर, सरकारी बहुत कळ अरि कार्यालय अजून किंवा प्रायभेट रे बहुत अशी जो मजुळवी बिल लक्ष लक्ष टाक बाकी करी जिल्ह्यात बहुत लक्ष लक्ष टाक बाकी कर

ସାଧାରଣ ଲୋକଙ୍କ ଜୀବନ ସହିତ ଯୋଡ଼ି ହୋଇକି ଅଛି ବିନା ବିଜୁଳିରେ ଆଜି ଦିନରେ ରହିବା ସମ୍ଭବ ନୁହେଁ ଆଉ ହଁ ଏକଥା ସତ୍ୟ ଯେ ସେବା ପାଇଁ କିଛି ଅର୍ଥ ଦେବା ପାଇଁ ପଡ଼େ କିନ୍ତୁ ଅର୍ଥର ମାତ୍ରା ବିଲ୍ ଠିକ୍ ହେବା ଦରକାର ଆଉ ବିଲ୍ କଲେକ୍ସନ୍ ପାଇଁ ଜୁଲମ ହେବା ଉଚିତ୍ ନୁହେଁ ଇଏ ପ୍ରସଙ୍ଗ ଆପଣଙ୍କୁ ଚିନ୍ତା ଦେଉଛି ମାଲକାନଗିରିର ଲୋକମାନଙ୍କର ନିଶ୍ଚିତ ଭାବରେ ଏ ପ୍ରସଙ୍ଗକୁ ଉଠାଇବୁ ଆଉ ଆପଣ ଆମକୁ ସାଧୁବାଦ ଜଣାଇଲେ ମଣ୍ଡି ପ୍ରସଙ୍ଗକୁ ଆମେ ଉଠାଇବା ପରେ ସେଠି କାର୍ଯ୍ୟାନୁଷ୍ଠାନ ହେଲା ନିଶ୍ଚିତ ଭାବରେ ଆମକୁ ତ ଏ ବିଷୟ ଜଣାନଥିଲା ମୋତେ ଆମର ଷ୍ଟୋରି ପରେ ସେଠି କାର୍ଯ୍ୟାନୁଷ୍ଠାନ ହୋଇଛି ନିଶ୍ଚିତ ଭାବରେ ଯେଉଁଟା ଲୋକଙ୍କ ଅଧିକାର ସେ ପ୍ରସଙ୍ଗକୁ ଆମେ ଉଠାଇବୁ କାର୍ଯ୍ୟାନୁଷ୍ଠାନ ହେଲା ତ ଭଲ କଥା ଯଦି ଲୋକମାନଙ୍କର ଦାବି ପୂରଣ ହୋଇଗଲା ଲୋକମାନେ ଖୁସି ହେଲେ ବହୁତ ବଢ଼ିଆ କଥା किंतु आमे गोटे प्रसङ्गको थरे उठैक घरे बसिला भिया गणमाधम नुहेँ आमे जो प्रसंग को धरू से प्रसंग प्रसङ्गको लजिकल एन्ड कु नर्न्त बारम्बार चलाउ फलहेब सही आम अधिकारभुक्त नुहेँ कु लोक पार्टी लोकको कथाको बारम्बार उठैक सरकार को प्रशासन कानरे প্রসঙ্গ বারম্বার বড় পাটি উঠেই বা ইয়ে আমর দায়িত্ব এ দায়িত্ব কু নিশ ভাবন করা বদ্ধপরিকর দশরথপুর রু বাবু অনেক ফোন জয় বাবু কুত হ্যালো আজ্ঞা আজ্ঞা নমস্কার জয়প্রকাশ বাবু কুতু নমস্কার আমার অভিযোগ যে আমার গোটে সরকারি জায়গা রে অঙ্গনওয়া ঘর হওয়া পাই গ্রামবাসী মানে সমস্ত সে জায়গাটি সিলেক্ট করে এবং এ সম্পর্ক এবং রিপোর্ট প্রদান করে তারপরে আমি তহসিলদার তহসিলদারিপোর্ট প্রদান করলে সে জায়গার ঘর হওয়ার তারপরে গ্রামের সরোজনা ও যোজনা নামে দুই জন ব্যক্তি সে জায়গাটিকে অবরোধ করে রাখি এখানে আমি জেলাপাল জু তহসিলদার পু জল তহসিলদার মধ্যে অৱৰ কৰি নায়ক বিৰুদ্ধে অভিযোগ কৰে থানে কয় সত্তে জাগ প্ৰশাসন চুপচাপে ক্ষমতাশা ମାନେ ପ୍ରଶାସନିକ ଅଧିକାରୀମାନଙ୍କୁ ଥାନାରେ ଏଫ୍ଆଇଆର୍ ଦେବା ପାଇଁ ପଡ଼ୁଛି କାହିଁକି ହେଇପାରୁନି ଯଦି ପ୍ରଶାସନ ଚାହୁଁଛି କରିବା ପାଇଁ ଲୋକମାନେ ଚାହୁଁଛନ୍ତି କରିବା ପାଇଁ ଜଣେ ଲୋକ ପାଖରେ କ'ଣ ଏତେ ଶକ୍ତି ଅଛି ନା ତାର କିଛି ଆଇନଗତ ଅଧିକାର ଅଛି କେସ୍ କରିଛି ଯେଉଁଥିପାଇଁ କରାଯାଇପାରୁନାହିଁ নাই সি আজ্ঞা সি প্রথমত প্রথম তার জায়গা অনেক জন লোক সে দি ভাই চাকরি করছেন তো তা সে জায়গা কুগি সে তার ইন্ডিজ ঘর করছেন সে জায়গাটি সব সময় মুখ্য রাস্তা কে জায়গাটি ফঁকা পড়ছে আজ পর্যন্ত কিন্তু সে জোর জগত তাড় পুতি সেটি কৌি আমি ঘর করে দামুনি এটি ঘর করি আমি করি সেটি করি করিম তেমন যেহেতু আমার আপনার জি আজ আইন রাইন অনেক জন লোক লাগলে সেই লোক

লোককু বাহাৰ কৰি জাগাৰে পব্লিক ইউটিলিটি বিষয় কৰি পাৰিব নিশ্চিতভাৱে এই প্ৰসংগ আপোনাৰ আম ফ'ৰমৰে উঠাইলে কাহি ব্লক আহচিল প্ৰশাচন যোন ডিচাইড কলে কৰি পাৰু নাহি আপোনাৰ আম ফমৰে আচিকি এই প্ৰসংগ উঠাইবাৰ হুইতো আপোনাক লাগুথাই পাৰে যে আমি এই প্ৰসংগু উঠাইলে হুইত আৰ প্ৰভাৱ পাৰিব নিশ্চিতভাৱে মই আম প্ৰতো কয়ি আপোন অঞ্চল কোনো যিব আপোনাৰ কথা হেবে এই প্ৰসংগ কু দেখিকি আপৰে প্ৰশাসনৰ কণ মত ৰ নিশ্চিতভাৱে আমি লোকমানকৰ আগতে উপস্থাপিত কৰিবষ্টা কৰো ভিডিঅ' কনফাৰেন্সিং মাধ্যমৰে পিংকু বিশ্বাল অহা পিংকুবু কোনো হেল্ল' নমস্কাৰ ପ୍ରଥମେ ମୁଁ ଅର୍ଗାନିଜୀ ଧନ୍ୟବାଦ ଦେବି ମାନେ ତାଙ୍କର ଯୋଉ ଆମର ଯୋଉ କଣ ହଉଛି ଅର୍ଥ ଆମର କେତେ ଗୁଡିଏ ସବୁ ଗାଁ ଗହଳି ସବୁ ଲାଟ୍ରିନ୍ ତିଆରି ହେଇଥିଲା ବୁଝିପାରିଲି ସାର୍ ଆମେ ସେ ବିଷୟରେ ସବୁ ଆମର ଯୋଉ ସରପଞ୍ଚ ଅଛନ୍ତି ତାଙ୍କୁ ବି ଜଣେଇଥିଲୁ ପ୍ଲସ ବିଡିଓକୁ ବି ଏ କଥା ଜଣେଇଥିଲୁ କିନ୍ତୁ କଣ ପ୍ରତି ଘରେ ଘରେ ହେଇଯାଇଛି କେବଳ ଖାଲି ଲାଟ୍ରିନ୍ ତିଆରି ହେଇଯାଇଛି ପ୍ଲସ ତାର ମାନେ ଟାଙ୍କି ଫାଙ୍କି ସବୁ ଜିନିଷ କିଛି ବହୁତ କିଛି ହେଇନି ଯାହାକି ଭାଙ୍ଗାରୁ ଯାଇ ପଡିବି

ପାଇଖାନା ଲଗାଇବା ପାଇଁ ବାର ହଜାର ଟଙ୍କା ଲେଖା କେନ୍ଦ୍ର ସରକାରଙ୍କ ପାଖରେ ଆସୁଛି ଆଉ ପୁରା ସମସ୍ତଙ୍କ ଘରେ ପାଇଖାନା ଲାଗିବ ସ୍ୱଚ୍ଛତା ନିହାତି ଜରୁରୀ ମା' ଭଉଣୀଙ୍କ ସମ୍ମାନ ପାଇଁ ପାଇଖାନା ରହିବା ନିହାତି ଆବଶ୍ୟକ ଯଦି କିଏ ପଇସା ଖାଇ ଦେଇକି ଅଧା ଖଣ୍ଡିଆ କାମ କରିଛି ତାକୁ ଏକ୍ସପୋଜ୍ କରିବା ତାଙ୍କର ମୁଖାକୁ ଖୋଲିବା ଇଏ ଗଣମାଧ୍ୟମର ଦାୟିତ୍ୱ ଆଉ ଯେତେବେଳେ ପ୍ରସଙ୍ଗ ପାଇଖାନାର ଇଏ ଆହୁରି ଗୁରୁତ୍ୱପୂର୍ଣ୍ଣ କାରଣ ଇଏ ଗରିବ ଘରର ମା' ଭଉଣୀମାନଙ୍କ ପାଇଁ ଇଏ ଆହୁରି ଅତ୍ୟାବଶ୍ୟକ ବିଷୟ ପଇସା ଦେଇକି ନିଜ ହାତରୁ ଖର୍ଚ୍ଚ କରି ତ କରିପାରୁନାହାନ୍ତି ବୋଲି ତ ପାଇଖାନା କରିନାହାନ୍ତି ତେଣୁ ମା' ଭଉଣୀମାନଙ୍କର ସମ୍ମାନ ପାଇଁ ଇଏ ହେବା ନିହାତି ଦରକାର ଆଉ ଆମ ପାଇଁ ଇଏ ସବୁଠୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ নিশ্চিত ভাবে ইয়ে প্রসঙ্গ ভিতরক আমি যাব যা খাইকি লোক মানুষ উপযুক্ত সেবা দেই নাই সে কি সে যে তাকু খোঁজি বাহার করিবার প্রচেষ্টা আমি আও করবু সর্বসাধারণরে তা প্রসঙ্গ উত্থাপ করি লোকমানে কেমিতি কেমিটি হক পাই সেপ নিশ্চিত ভাবে আমি উদ্যম করব

ভত্তা মিবার অসুবিধা কম হচ্ছে আগে দল লোক সরকার পাখে কি সরকারি দল নাই বিোধী দল নাই যোগ্য সরকারি যোজনা পাই কেউ দলরে হওয়া কিছু অপরাধ নুহ ভারত ভালিয়া যদি দলীয় আধারের যোগ্য লোককে দিয়া যায়নি ନିଶ୍ଚିତ ଭାବରେ ଏଇଟା ପ୍ରସଙ୍ଗ ଆପଣ ଆମ ଫୋରମ୍ରେ ଆସିକି ଏ ପ୍ରସଙ୍ଗ ଉଠାଇବାର ଉଦ୍ଦେଶ୍ୟ ହେଲା ଆମେ ଏ ପ୍ରସଙ୍ଗକୁ ଉଠାଇଲେ ଆମ ଫୋରମ୍ରେ ଆପଣ କହିଲେ ହୁଏତ ଆପଣଙ୍କର ଯେଉଁ ଦାବି ଅଛି ଅଧିକାର ଯେଉଁ ଯେଉଁଟା ଆପଣ କହୁଛନ୍ତି ମିଳିପାରିବ ବୋଲି ନିଶ୍ଚିତ ଭାବରେ ମୁଁ ପୁଣି ଥରେ ଆମର ପ୍ରତିନିଧିଙ୍କୁ କହିବି ଆପଣଙ୍କ ସହିତ ଯୋଗାଯୋଗ କରିବେ ସମୟ ସୁବିଧା ଦେଖିକି ଆପଣଙ୍କ ପ୍ରସଙ୍ଗକୁ ଆଉଥରେ ଉଠାଇବା ପାଇଁ ମଧ୍ୟ ଚେଷ୍ଟା କରିବୁ ଆମର ସାମାଜିକ ଗଣମାଧ୍ୟମରେ ଆପଣମାନେ ଯାହା ମତ ଦେଇଥିବେ କ'ଣ ଦେଇଛନ୍ତି ମୋର ସହଯୋଗୀ ଅପୂର୍ବ ଅଛନ୍ତି ସେ ଆମକୁ ଜଣାଇବେ ଅପୂର୍ବ ସାମାଜିକ ଗଣମାଧ୍ୟମରେ ଆମର ଦର୍ଶକମାନଙ୍କର କ'ଣ ଆଜି ଏ ସପ୍ତାହରେ ମତାମତ ରହିଛି ଆପଣ ଆମକୁ କୁହନ୍ତୁ ଦେଖନ୍ତୁ ଉତ୍ତରଦାୟୀ କାର୍ଯ୍ୟକ୍ରମରେ ଅନେକ ଲୋକ ସିଧାସଳଖ ଯୋଡ଼ି ହେଉଛନ୍ତି ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଯେପରିକି ଆମ ସହିତ ଜୁମ୍ରେ ଅନେକ ବ୍ୟକ୍ତି ଯୋଡ଼ି ହୋଇଥିଲେ କଳ୍ପରଞ୍ଜନ ମିଶ୍ର ମୁନା ଦଳପତି ପିଙ୍କୁ ବିଶ୍ୱାଳ संजय राउत सहित सहित आहरी अनेक व्यक्ति थे, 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 थे जेवन के सी दास लोक आपण कथान समस्या कण रही जाना चाहिए फेसबुक मध्यम लोक आम सहित जोड़ी होते हैं नाम मुक चाहिए तरुण साहू राहुल रंजन कुमार दास सत्यव्रत प्रधान इम्रान खान संजी महांती जोड़ी होते हरिश्चंद्र दास कुमार भिक्की परमेश्वर बेहूरिया बंशीधर जोड़ी होते कानू बेहरा विक्रम केशर साहू पवित्र चक्रवर्ती राजकुमार कश्यप সুই ভাই এভাবে অনেক দিলীপ সুবুদ্ধি জন আমাদের যোড় হয়ে সে নিজে ক যে লোক খবর কেভাবেভাবে অর্গস দিন আর দিন হি গুরুত্ব দিয়ে আসি কৌশি জনস্বার্থ সম্বলিত খবর অর্গস কেবে অনদেখা করে না শিক্ষা সম্পর্কিত খবর লগাতার ভাবে প্রশংসা করছে এবং যেভাবে আপনার সিধা আসুক লোক সহ কথা হইতে মধ্যে তাহু বেশ প্রশংসা করেছেন সেইপর সঞ্জয় পাড়ী আমার সহিত জয়হো করগস আগুন এইভাবে বড়ি চালু এবং প্রশান্ত মাহতি প্রশ্ন গোটে পচার আপনার ছাড়ছেন যে দেশের কতক রাজ্যের এবে পাশেঞ্জর ট্রেন চলাচল আরম্ভ করেছি মাত্র আমার রাজ্যের এপর্যন্ত সুদ্ধা পাশেঞ্জর ট্রেন গড়া আর করে চাইছেন প্রশান্ত মাহান্তপরি জিতেন্দ্র বারিক আমাদের যোড়ি হয়েছে কান্ন বেহেরা যোড়ি হয়েছে প্রশান্ত মাহতি আও এক প্রশ্ন ইন্ট্রেষ্টিং যে রালি ও সহসমিতি করা যাচ্ছে বিনা করোনা কটক কী जगर जात्रापे कटकणा जारी करला आोटीए गोटी मंदिर शहे चौरा जारी करला कण पूजा पार्व पार्वणि ही केवल कोरोना महामारी व्यापी थाय आता राजनैतिक राली बा सभार व्यापी नये ए दुटी प्रश्न प्रशांत महा इंटरेस्टिंग प्रश्न दुटी आई छाडी विष्णू प्रसाद कर जितेंद्र बारीक आम सहित समील होते संतोष विचिनी वासुदास अनेक लोक मीडिया आम सहित मिडी आमसोडी धन्यवाद अपूर्व निश्चित भारत ଦର୍ଶକମାନଙ୍କର ତ ପୁରା ଅଧିକାର ଅଛି କିଛି ବି ପ୍ରସଙ୍ଗ ଉଠାଇବା କିଛି ବି କଥା କହିବା ଆମେ ସମାଧାନର ମାଧ୍ୟମ ସମାଧାନ କରିବାର ଅଧିକୃତ ବ୍ୟକ୍ତି ନୁହଁ ବା ସଂସ୍ଥା ନୁହେଁ ଆମର କାମ ହେଉଛି ଆପଣ ଯେଉଁ ପ୍ରଶ୍ନ ଉଠାଉଛନ୍ତି ସେ ପ୍ରଶ୍ନକୁ ଟିକିଏ ବଡ଼ ପାଟିରେ ସରକାର ପ୍ରଶାସନ ଯେଉଁମାନଙ୍କର କରିବାର ଅଧିକାର ଦାୟିତ୍ୱ ଅଛି ସେମାନଙ୍କ ପାଖରେ ପହଞ୍ଚାଇବା ଆମେ ମାଧ୍ୟମ ମାତ୍ର କାହିଁକି ଶହେ ଚଉରାଳିଶ ଧାରା ଜାରି କରାଗଲା କାହିଁକି ସଭାସମିତି ଅନୁମତି ଦିଆଯାଉଛି ଜାଗର କରିବା ପାଇଁ କାହିଁକି ଅନୁମତି ଦିଆଯାଉନି ଟ୍ରେନ୍ ଅନ୍ୟ ରାଜ୍ୟରେ ଚାଲିଲାନି ଚାଲିଲାଣି ଓଡ଼ିଶାରେ କାହିଁକି ଚାଲୁନି ଇଏ ସବୁ ଓଡ଼ିଶା ଲୋକମାନଙ୍କର ମନରେ ପ୍ରଶ୍ନ ଆଉ ଜଣେ ବ୍ୟକ୍ତି କରିକି ମୋ ମନରେ ବି ପ୍ରଶ୍ନ आपणको मन र प्रश्न आपो प्रश्न मो मनर भी प्रश्न ओडार लोक मन यही कथा गुंजरित हेर्छु निश्चित आपण आप फोरम आसिक य प्रसंग उठाउँछ आमर दायित्व हौ प्रसंग को प्रसङ्गको को बढैवा आपण जो प्रश्न उठाउँछ आर उत्तर जो को दबार आवश्यकता से अस् प्रश्न निश्चित भावना उत्थापित गरौँ जो ट्रेन चलाचल कथा कहिले आ भितरे बोध हुए ईटकोस्ट रेलवे अधिकारी माने किछि उत्तर देती सरकार राज्य सरकार सहित तो आलोचना से प्रसंग निश्चित भाव शीघ्र ट्रेन चलो बा चलते कौन असुविधा अछि ये प्रसंग को आमें देखें चेटा करश्चित भाव राजनैत सभापर हजार हजार लोक एकाठी हो पारे किंतु ମହାଦେବଙ୍କୁ ଦର୍ଶନ କରିବା ପାଇଁ ସରକାର ଶହେ ଚଉରାଳିଶ ଧାରା ଲଗାଇବେ ନିଶ୍ଚିତ ଭାବରେ ଇଏ ଚିନ୍ତାର ବିଷୟ ମହାଦେବଙ୍କର ଭକ୍ତମାନେ ଜାଗର ରାତିରେ ନିଜର ଦୁଃଖ ବ୍ୟକ୍ତ ବିଭିନ୍ନ ଜାଗାରେ କରିଛନ୍ତି ସେ ପ୍ରସଙ୍ଗକୁ ଆମେ ଦେଖାଇବା ପାଇଁ ଚେଷ୍ଟା କରିଛୁ ଗଣତନ୍ତ୍ରରେ ଲୋକମାନଙ୍କର କହିବାର ଅଧିକାରକୁ କିଏ ବନ୍ଦ କରିପାରିବେ ନାହିଁ ନିଶ୍ଚିତ ଭାବରେ ଆମେ ଦେଖେଇବୁ ଦର୍ଶକ ବନ୍ଧୁ ଆଜି ତ ସମୟ ହେଲାଣି সময়ৰ কিছু সীমা ৰব আজি মই আপোনাৰ বিদায় নেওচি পুনি আচন্ত সপ্তাহৰে এই দিনৰে আপোনাৰ ঠিয়া হেবি কিন্তু আপোনাৰ অৰ্গ সৈতে যোডিহ ৰক লোক ভাষাৰে লোকে পহঁচাপাই আমাৰ প্ৰতিবা পুনি থাকে দোহৰইকি আজি বিদায় নেওচি পুনি আচন্ত সপ্তাহেৰে দেখা হবা আপোন মানে যোডি হেলে সেইপাই অশেষ অশেষ ধন্যবাদ নমস্কাৰ